ନଜର ପକାନ୍ତୁ ଏହି ରାସ୍ତାକୁ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆଖୁପାଳ ପଞ୍ଚାୟତ ଠାରୁ 5 କିମି ଦୂର ବଣ ଜଙ୍ଗଲ ଘେରା ଭେରୁବଣିଆ ଗ୍ରାମର ମୁଖ୍ୟ ରାସ୍ତା। ରାସ୍ତା ନୁହେଁ ତ ମରଣ ଯନ୍ତା। ଗାଁକୁ ଯିବାକୁ ହେଲେ ଏହି ପାଦଚଲା ମାଟି ରାସ୍ତା ଦେଇ ଗାଁ ଲୋକଙ୍କୁ ଯିବାକୁ ହୁଏ, କିନ୍ତୁ ଗାଁ ମୁଣ୍ଡରେ ରହିଛି ଏକ ନାଳ। ବର୍ଷା ଦିନେ ପାଣି ବଢ଼ିଲେ ଯାତାୟତ ଏକ ପ୍ରକାର ଠପ। ଛାତ୍ରଛାତ୍ରୀମାନେ ସ୍କୁଲ ଯାଇପାରୁନଥିବା ବେଳେ ଆମ୍ବୁଲାନ୍ସଟିଏ ଗାଁକୁ ଆସିପାରୁନାହିଁ। ଆଉ ଆମର ରାସ୍ତା ଫାସ୍ତା ବି କିଛି ନାହିଁ, ଆଉ ପିଇବା ପାଣି ବି, ପିଇବା ଖାଇବା ପାଣି ନାଳରୁ ଖାଉଛୁ, ଏରା ବି ଆମର ଅସୁବିଧା। ଆଉ ବ୍ରିଜ୍ ବି ନାହିଁ, ଛୁଆ ପିଲା ଯେଉଁ ସ୍କୁଲ ପିଲା ବି ସମସ୍ତେ, ଆମେ ବି କାମଧନ୍ଦା ଯୁଆଡ଼େ ଯାଉଛୁ, ଆମର ବି ଅସୁବିଧା, ଛୁଆ ପିଲା ବି ସମସ୍ତେ ହଇରାଣ ହେଉଛନ୍ତି। ଆପଣ ଯେଉଁ ବ୍ରିଜ୍ ଖଣ୍ଡେ ଆମର ଦରକାର ହେଉଛି, ଆଉ ପାଣି ଆଉ ସ୍କୁଲ ହେରା ସବୁ ଆମେ ଅସୁବିଧାରେ ଅଛୁ। ଆଉ ତିନିଟା ସାହି ମିଶିକିନା ଆମର ଗୋଟେ ଦୁର୍ଗୁଣିଆରେ ହେଇଛି ଗୋଟେ ସେଣ୍ଟର। ଆମର ଅସୁବିଧା କ'ଣ କି ପିଲାମାନେ ଏଇ ଜଙ୍ଗଲ ଇଏ ଭିତରେ ଆମର ସ୍କୁଲ ହେଇଛି ଯେ ଏଇଟା ଛୁଆ ପିଲା ବି ପଟେଇବାକୁ ବି ଭୟ ନାଗୁଛି। ଆଉ ଜରିଦିନିଆ କାଦୁ ରାସ୍ତା ଜଙ୍ଗଲ ଭିତରେ ଆମେ ବି ଟିକେ ଭୟ ନାଗୁଛି ପଟେଇବା ନାଗି ଯେ। ଆମେ ଏଭଳିଆ ପାଣି ଆଜ୍ଞା ପିଉଛୁ, ଏ ପାଣି ପିଇଲେ ଆମ ଛୁଆ ପିଲାମାନଙ୍କୁ ଜ୍ୱର ହେଇଯାଉଛି, ଡାଇରିଆ ହେଇଯାଉଛି, ଆଜି ବଡ଼ ମଣିଷକୁ ବି ହେଇଯାଉଛି, ବହୁତ ଅସୁବିଧା ଆଜ୍ଞା। ଆଉ ମୁଁ ସରକାର ତରଫରୁ ନିବେଦନ କରୁଛି କି ଏ ଗାଁରେ ବି ସୁବିଧା ହେଇଯାଉ। ଗମନାଗମନ ଓ ପାନୀୟ ଜଳର ସମସ୍ୟା ତ ଦେଖିଲେ, ଏବେ ଦେଖନ୍ତୁ କିପରି ଚାଳ କୁଡ଼ିଆରେ କୁନି କୁନି ପିଲାଙ୍କୁ ଅଙ୍ଗନବାଡ଼ି ଦିଦି ଶିକ୍ଷାଦାନ କରୁଛନ୍ତି, ଆଉ ଗଛ ମୂଳେ ଚାଲିଛି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି, ତାହା ପୁଣି ନାଳ ପାଣିରେ। ଯାହାକୁ ନେଇ କ'ଣ କହୁଛନ୍ତି ଅଙ୍ଗନବାଡ଼ି ସହାୟିକା ଶୁଣନ୍ତୁ। ରୋଷେଇ ଗଛ ମୂଳେ କରୁଛୁ, ଆଉ ଦିଦି ଜଗୁଛନ୍ତି, ମୁଁ ଯାଉଛି ଜୁରକୁ ପାଣିକି, ଜୁରରୁ ପାଣି ଆଣିକିରି ଗୋଳିଆ ପାଣି ଆଣିକିରି ରୋଷେଇ କରିକିରି ଦଉଛୁ ଖାଇବାକୁ। ଆଉ ଗାଁ ଲୋକ ତାଙ୍କର ଜୁରରୁ ଆଣିକିରି ଖାଉଛନ୍ତି, ଆମେ ବି ସେଇ ଜୁରରୁ ଆଣିକିରି ଗୋଳିଆ ପାଣି ଖାଇବାକୁ ଦଉଛୁ। ତେବେ ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିବା ବେଳେ କର୍ଣ୍ଣପାତ କରୁନାହାନ୍ତି ସ୍ଥାନୀୟ ପ୍ରଶାସନ। ଏନେଇ ଢେଙ୍କାନାଳ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଥିବା ବେଳେ ଖୁବ୍ ଶୀଘ୍ର ସମସ୍ତ ସୁବିଧା ଯୋଗାଇ ଦେବାକୁ ସେ କହିଛନ୍ତି। ଅସୁବିଧା ଆଜ୍ଞା, ରାସ୍ତାର ଅସୁବିଧା ଅଛି, ଯେଉଁମାନେ କି ଯାତାୟାତ ପାଇଁ ଅସୁବିଧା, ସ୍କୁଲ ପିଲାମାନେ ଠିକ୍ସେ ଯାଇପାରୁନାହାନ୍ତି, ଆଉ ବର୍ଷା ପାଣି ଦିନ ରାସ୍ତା ମଧ୍ୟ ବହୁତ କାଦୁଅ ହେଉଛି, ପାନୀୟ ଜଳର ଅଭାବ ବି ମଧ୍ୟ ପଡ଼ିଯାଉଛି, ଖରାଦିନେ ବି ମଧ୍ୟ ଆମେ ବହୁତ ହଇରାଣରେ ପଡ଼ିଯାଉଛୁ, ବର୍ଷା ଦିନେ ଗୁଳିଆ ପାଣି ଖାଇବାକୁ ପଡ଼ୁଛି, ଯେଉଁଟାକି ରୋଗରେ ଆକ୍ରାନ୍ତ ହେବାକୁ ପଡ଼ୁଛି ଆମକୁ। 2 ବର୍ଷ ହେଲାଣି ଘଟଣା ତ ଏଠି ସମ୍ପୃକ୍ତ ଯିଏ ଥିଲେ ସବ୍ କଲେକ୍ଟର ତାଙ୍କୁ ନଲେଜକୁ ଆସିବା କଥା, ଏବଂ ବିଡିଓ ICDS CDPO ପାଖରେ ଆସିବା କଥା, ବଟ୍ ମୁଁ ଦେଖୁଛି ଆମ ନିୟମ ଅନୁସାରେ ବର୍ତ୍ତମାନ ସ୍କୁଲ ମାନଙ୍କରେ ଅଙ୍ଗନବାଡ଼ି ହେବ, ଯେଉଁଠି ଘର ନାହିଁ ସ୍କୁଲ ମାନଙ୍କରେ ଅଙ୍ଗନବାଡ଼ି ସେଣ୍ଟର ହେବ। ତେଣୁ ଯଦି ସେମିତି ଅଛି ଆମେ କହିବୁ, ସେ ଯିଏ ଅଛନ୍ତି ସୁପରଭାଇଜର CDPO ଅଛନ୍ତି, ମାନେ ସ୍କୁଲ ମାନଙ୍କ ପାଖରେ ଯାଇକି ତାଙ୍କ ପିଲାଙ୍କୁ ପହଞ୍ଚାଇବେ, ଗଛ ମୂଳେ ବସିବାଟା ଠିକ୍ ନୁହଁ, ସ୍କୁଲ ମାନଙ୍କ ପାଖରେ ନେଇକି ବ୍ୟସ୍ତ କରିବୁ। କାହିଁକି ସରକାରଙ୍କ ମୌଳିକ ସୁବିଧା ସୁଯୋଗ ପହଞ୍ଚି ପାରୁନି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ପରେ ଜିଲ୍ଲାପାଳ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।